ପୁଣି ଖାକିରେ ଦାଗ। ପୋଲିସ ନାଁରେ ସାଂଘାତିକ ଅଭିଯୋଗ, ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା। ଥାନାକୁ ଗଲେ ଶୁଣୁନି ପୋଲିସ, ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ଠକିଦେଲେ ଓଏପିଏଫ୍ ଯବାନ, ବିବାହର ପ୍ରତିଶ୍ରୁତି ଦେଇ ଜଣେ ବିଧବା ମହିଳାଙ୍କ ସହ 4 ବର୍ଷ ହେଲା ଶାରୀରିକ ସମ୍ପର୍କ ରଖିଲା ପରେ ଏବେ ବାହା ହେବାକୁ ମନା କରିଦେଲେ। ବାରମ୍ବାର ଥାନାକୁ ଗଲେ ବି ପୋଲିସ ତଦନ୍ତ କରୁନଥିବା ଅଭିଯୋଗ ହୋଇଛି। ଶେଷରେ ନ୍ୟାୟ ନ ପାଇବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଲାଙ୍ଗପୋଷ ଗାଁରେ। କେବଳ ସେତିକି ନୁହେଁ, ଘଟଣାକୁ ନେଇ ଗାଁରେ ମହିଳା, ତାଙ୍କ 9 ବର୍ଷର ଶିଶୁକନ୍ୟା ଓ ପରିବାର ଲୋକଙ୍କୁ ନିଆଁ ପାଣି ବାସନ୍ଦ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। କେତନ ବାଗ କେ ଆସିକିରି ଆମର ଗାଁ ନୁ ଗୋଟେ ଚନ୍ଦ୍ର କିଷାନ ସେ ଯଶକେତନ ବାଗ ନୁ ନେଲା ମୋର FIR କପି, ଆଉ ଗାଁରେ ମିଟିଂ ସଭାପତି କିଏ କିଏ ମେନ୍ତା କାଁ କାଁ ଥିସନ୍ ଯେ ମିଟିଂ କଲେ, ଆଉ ଆମର ଘରର ଲୋକକେ ପସନ୍ଦ କଲେ, ଆଉ ଯାହା ଗାଏ ଗୋରୁ ଲୋକ ବାକ ସମସ୍ତେ ତୁମେ ଘରୁ କେହି ବାହାରବନି କିଛି ନି, ଆଉ ଯିଏ ଯିବା ତୁମର ଘର ଫଟୋ ଘିଚା ଯିବା ବୋଲିକିରି ଅଲଗା ଲୋକକେ କୁହାଗଲା, ଯଦି ତୁମେ ଯିବ ମାନେ ତୁମେ ଫେର ହେନ୍ତା ହେବ। ପୂର୍ବରୁ ଘଟଣାରେ କୁଚିଣ୍ଡା ଥାନାର ଓଏପିଏସ୍ ଯବାନ ଯଶକେତନ ବାଗ ଗିରଫ ହୋଇଥିଲେ ସତ, ହେଲେ 9 ଦିନ ପରେ ଜେଲରୁ ବାହାରି ନିଜ କାର୍ଯ୍ୟରେ ଯୋଗ ଦେବା ସହ ମହିଳାକୁ ପୁଣି ହଇରାଣ କରୁଛନ୍ତି, ଯାହାକୁ ନେଇ ମହିଳା ଜଣକ ଆଉଥରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ମହୁଲିପାଲି ଥାନା ଅଧିକାରୀ ମହିଳାଙ୍କ ଅଭିଯୋଗକୁ ରଖିବେ କ'ଣ? ଓଲଟା ଚପଲରେ ପିଟିବାକୁ ଧମକ ଦେବା ସହ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି। ଶେଷରେ ବାଧ୍ୟ ହୋଇ ମହିଳା ଓ ତାଙ୍କର 9 ବର୍ଷର ଶିଶୁ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ପାଇଁ ଚେତାବନୀ ଦେଇଛନ୍ତି ମହିଳା। ଆଉ ଧନ୍ଦା କରୁଛୁ ପୁଲିସ ପିଲାମାନଙ୍କ ସାଙ୍ଗେ ବୋଲିକିରି କହିଲେ, IIC ମେଣ ଆଉ ତୁ କାହାର ସାଙ୍ଗେ ଗୋଟେ ମିଶିଛୁ ଆଉ ପଇସା ଭାଗ କରିକିରି ଖାଉଛୁ ବୋଲିକିରି କହିଲେ, ଆଉ ତତେ ଚପଲ ଥି ମାରବି, ଆଉ ମୋର ମୋବାଇଲଟା ଘିଚିକିରି ନେଇଗଲେ, ଆଉ 1, 2, 3, 10 ଗନବାରକେ ଦୌଡ଼ିକିରି ଯାହା ଲେଖିଛୁ ଏଟା ମଡ଼େଇ ଦେବୁ କୁତ୍ତେରେ ଭାଗବୁ, ହେଲେ ପିଟି ପିଟି ତତେ ପୁରା ହାଲ ଦେ ଜେଲ ନା ଭରିଦେବି ବୋଲିକିରି କହିଲେ, ଆଉ ଜେଲ ତୋର ନାତି କେସ୍ କରିବି ବୋଲିକିରି କହିଲେ। ନ୍ୟାୟ ନି ମିଳିଲା ହେଲେ ଆମେ ଦୁଇ ମାଝି ଆତ୍ମହତ୍ୟା କରି ମରିଯିବୁ। ଅଭିଯୁକ୍ତ ପୋଲିସକୁ ସୁରକ୍ଷା ଦେଉଛି ପୋଲିସ, ଏପଟେ କିନ୍ତୁ ପୀଡ଼ିତାଙ୍କୁ ବାରମ୍ବାର ହଇରାଣ କରାଯାଉଛି, ଆଉ ସବୁ ଜାଣିବି ଆକ୍ସନ ନେବ କ'ଣ ପୋଲିସ ହାତ ବାନ୍ଧି ବସିଛି, ଯାହାକି ଆମ ରାଜ୍ୟର ମହିଳାଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସମ୍ବଲପୁର ଜିଲ୍ଲା ବୁର୍ଲାରୁ ଜ୍ୟୋତିନନ୍ଦନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।